ସତ୍ୟବାଦୀରେ ପୁଣି ଦେଖାଯାଇଛି ପିଇବା ପାଣିର ସମସ୍ୟା। ଏହି ପିଇବା ପାଣିର ସମସ୍ୟାକୁ ନେଇ ଆଜି ସତ୍ୟବାଦୀ ଦୁଗଲ ପଞ୍ଚାୟତର ବୁଢ଼ିମରା ଗ୍ରାମର ମହିଳାମାନେ ଆଜି ସତ୍ୟବାଦୀ ବ୍ଲକକୁ ଆସିଥିଲେ। ସମସ୍ତ ଗ୍ରାମବାସୀ ଆଜି ସତ୍ୟବାଦୀ ବ୍ଲକ ବିଡ଼ିଓଙ୍କ ଯେଉଁ ଅଫିସ ରହିଛି ସେ ଅଫିସ ଆଗରେ ଆଜି ସେମାନେ ବସିଛନ୍ତି ଏବଂ ନିର୍ଦ୍ଦିଷ୍ଟ ରୂପେ ତାଙ୍କର ଦାବି ରହିଛି ଯେ କାହିଁକି ଆମକୁ ଦୀର୍ଘ ଦିନ ହେବ, ଦୀର୍ଘ ପାଞ୍ଚ ବର୍ଷ ହେବ ପିଇବା ପାଣିର ସୁବିଧା ଯୋଗାଇ ଦିଆଯାଉନି, ଯାହାକୁ ନେଇ ସେମାନେ ଆଜି ଅଡ଼ି ବସିଛନ୍ତି ଯେ ଯେତେବେଳେ ସତ୍ୟବାଦୀ ବ୍ଲକ ଠାରୁ 2-3 କିଲୋମିଟର ମଧ୍ୟରେ ରହିଛି ବୀରଗୋବିନ୍ଦପୁର ପାଖରେ ରହିଥିବା ବୁଢ଼ିମରା ଗ୍ରାମ, କାହିଁକି ଆଜି ପର୍ଯ୍ୟନ୍ତ ତାଙ୍କୁ ପିଇବା ପାଣିର ସୁବିଧା ଯୋଗାଇ ଦିଆଯାଉନି। ଯେତେବେଳେ ସରକାର ଯୋଜନା କରିଛନ୍ତି ବସୁଧା ଯୋଜନା, ବସୁଧା ଯୋଜନାରେ ସମସ୍ତଙ୍କୁ ପିଇବା ପାଣିର ସୁବିଧା ଯୋଗାଇ ଦିଆଯିବ, ତେବେ ଏଠି ସତ୍ୟବାଦୀ ବ୍ଲକରେ କାହିଁକି କାର୍ଯ୍ୟକାରୀ ହେଉନି, ଏ ଯୋଜନା କେଉଁଠି ଅଟକିଛି, ଏ ଯୋଜନା କାହିଁକି ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ପିଇବା ପାଣିର ସୁବିଧା ଦିଆଯାଉନି। ଆସନ୍ତୁ ଆମେ ସେହିମାନଙ୍କ ସହିତ ଆଲୋଚନା ବା ଯେଉଁ ଗ୍ରାମବାସୀମାନେ ଆଜି ସତ୍ୟବାଦୀ ବ୍ଲକ ଆଗରେ ବସିଛନ୍ତି, ବିଡ଼ିଓଙ୍କ କାର୍ଯ୍ୟାଳୟ ଆଗରେ ବସିଛନ୍ତି, ନିର୍ଦ୍ଦିଷ୍ଟ ରୂପେ ଅଡ଼ି ବସିଛନ୍ତି ଯେ ଆମକୁ କାହିଁକି ପିଇବା ପାଣିର ସୁବିଧା ଦିଆଯାଉନାହିଁ, କ'ଣ କହିବ ମା ଆଜି କାହିଁକି ଆସିଛ, ଏଠି ବସିଛ, କ'ଣ ରହିଛି ତୁମର ଅଭିଯୋଗ? ପାଣି, ପାଣି ପାଇଁକା 5 ବର୍ଷ ହେଲାଣି ଆମେ ପାଣି ଭଲ ଭାବେ ପାଉନୁ। 15 ଦିନ ଦେଲେ ଆଉ 8 ଦିନ ଦେଉନି, ଦିନେ ଦେଲେ 2 ଦିନ ଦେଉନି, ଏମିତି ହେଲେ ମାସେ ସାରା ଏମିତି ହେଉଛି 5 ବର୍ଷ ସାରା। ସରପଞ୍ଚକୁ କହୁଛୁ, ଯେଉଁ ପାଣି ଯିଏ ଦେଉନି ତାକୁ ବି କହୁଛୁ, ସେ କହିବ ସନ୍ଧ୍ୟାବେଳକୁ ଦେବୁ, ସକାଳେ ଦେବୁ, ଦେଇଦେବ ଯଦି କିଏ ବାଲ୍ଟି ନେଇଥିବ କିଏ ଅଧବାଲ୍ଟି ନେଇଥିବ ବନ୍ଦ ହେଇଯିବ, ଏମିତି ଆମେ ତା ଉପରେ ଫୋନ ଉପରେ ଫୋନ ଖାଲି କରିବୁ ତାକୁ। ନିଶ୍ଚିନ୍ତ ରୂପେ ଦେଖନ୍ତୁ, ଯେତେବେଳେ ପିଇବା ପାଣିକୁ ନେଇ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଏବେ ମଧ୍ୟ କରୋନା ସମୟ ଲାଗି ରହିଛି, ଆଉ ଯେଉଁ ଗ୍ରାମାଞ୍ଚଳରେ ମହିଳାମାନେ ରହୁଛନ୍ତି କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ସୁବିଧା ଯୋଗାଇ ଦିଆଯାଉନି, କାହିଁକି ତାଙ୍କ ପାଖରେ ପିଇବା ପାଣିର ବ୍ୟବସ୍ଥା ପହଞ୍ଚିନି, ଆଉ ମଧ୍ୟ ମହିଳା ଆମ ସହିତ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବ ମା ଯେଉଁ ଆସିଛ ଆଜି, ତୁମମାନେ ଘରୁ ବାହାରି ଆସିଛ, ମହିଳାମାନେ ଆଜି ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟ ଆଗରେ ବସିଛ, କ'ଣ ରହିଛି ତୁମର ଅଭିଯୋଗ? ପାଣି ଅଭାବ। କେତେ ଦିନ ହେଲା ପାଣିର ଅଭାବ? 5 ବର୍ଷ ହେଲା ପାଣି ପାଇଁକା ଆମେ ସବୁବେଳେ କମ୍ପ୍ଲେନ୍ କରୁଛୁ, ସରପଞ୍ଚ କହୁଛୁ, ନୋମନିକି କହୁଛୁ, ଯିଏ ପାଣି ଦେଉଛି ତାଙ୍କୁ ବି କହୁଛୁ, ଫୋନ୍ କରୁଛୁ, ପାଣି ଦେଇଦେଉଛନ୍ତି ଫେର ବନ୍ଦ କରିଦେଉଛନ୍ତି, କିଏ ପାଉଛି କିଏ ନାହିଁ, ମାନେ ଜାଗାଟା ତ ସମାନ ନୁହେଁ, କିଏ ଯାହାର ଖାଲ ପଟେ ସେ ଟୋପାଟେ ପାଇଲେ ନହେଲେ ନାହିଁ ରହିଲେ, କାଲି ବି ଏବେ କାଲି ପାଣି ଦେଲେ ବନ୍ଦ କରିଦେଲେ, କାଲି ବି ହନେଇକି ରହିଲୁ। ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ପିଇବା ପାଣିକୁ ନେଇ ଲୋକମାନେ ଅଭିଯୋଗ କରୁଛନ୍ତି, ପିଇବା ପାଣିକୁ ନେଇ ମହିଳାମାନେ ଆଜି ବ୍ଲକ ଆଗରେ ଧାରଣା ଦେଇଛନ୍ତି, ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟ ଆଗରେ ବସିଛନ୍ତି ଯେ କାହିଁକି ଏପର୍ଯ୍ୟନ୍ତ ଆମକୁ ପିଇବା ପାଣିର ସୁବିଧା ଯୋଗାଇ ଦିଆଯାଉନାହିଁ, ଯେତେବେଳେ ସବୁଠି ବର୍ତ୍ତମାନ ଯୋଜନା ସରକାରଙ୍କର ବସୁଧା ଯୋଜନାକୁ କାର୍ଯ୍ୟକାରୀ କରାଯିବା ପାଇଁକି ସରକାର ପ୍ରତିବଦ୍ଧ ଦେଇଛନ୍ତି, ସରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସତ୍ୟବାଦୀ ବ୍ଲକରେ ଏଭଳି ଅନିୟମିତତା ଲୋକମାନଙ୍କର ସୁବିଧା ସୁଯୋଗକୁ ଛଡ଼ାଇ ନିଆଯାଉଛି, ତାକୁ ନେଇ ଆସି ଅଭିଯୋଗ କରିଛନ୍ତି ମହିଳାମାନେ, ଆଉ ମଧ୍ୟ ମହିଳା ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନାରେ ଥିବା। କ'ଣ କ'ଣ ମାଇବା ମା ଆଜି ଯେଉଁ ଆସିଛ ସତ୍ୟବାଦୀ ବ୍ଲକ ଆଗରେ ଘରୁ ପାଦ କାଢ଼ି ଆସି ବସିଛ, କ'ଣ ରହିଛି ଅଭିଯୋଗ? ପାଣିର ଅସୁବିଧା ରହୁଛି ତ, ଗାଧେଇବା ପାଣି ଭଲ ନାହିଁ, ପିଇବା ପାଣି ଭଲ ନାହିଁ, ଆଉ ଖାଇବ କେମିତି? ପାଣି ଦେଲେ ଓଳିଏ ଦେଉଛନ୍ତି, କେତେବେଳେ ଘଣ୍ଟାଟେ ଅଧେ 5 ମିନିଟ୍ ଦେଉଛି, କେତେବେଳେ 5 ମିନିଟ୍ ଦେଉନି, ଏମିତି କରୁଛି, ପାଣି ଦେଉଛନ୍ତି ତାକୁ କହିଲେ ବି ସେ ହଁ କରିଦେଉଛି, ଦେଉନି ପାଣି। ଯେତେବେଳେ ଅଭିଯୋଗ ରହୁଛି ଯେ ଛୋଟ ଛୋଟ ପିଲାମାନେ କୁନି କୁନି ପିଲାମାନଙ୍କୁ ଧରି ଆମେ ଗାଁରେ ଚଳୁଛୁ, ବର୍ତ୍ତମାନ ଯେଉଁ ସମୟ ଚାଲିଛି ଏ ସମୟରେ ଯଦି ପିଇବା ପାଣିର ସୁବିଧା ଯୋଗାଇ ନ ଦିଆଯିବ ତ କେଉଁଭଳି ଭାବରେ ଆମେ ବର୍ତ୍ତମାନ କେଉଁଭଳି ଭାବରେ ପିଇବା ପାଣିର ସୁବିଧା ପାଇବୁ, ଯେତେବେଳେ ବାରମ୍ବାର ଅଭିଯୋଗ କରିଆସିଛୁ, ଆମ ଅଭିଯୋଗ କେହି ଶୁଣିଲେନି, ନା ସରପଞ୍ଚ ଶୁଣିଲେ, ନା ନୋମିନି ଶୁଣିଲେ, ନା କେହି ବି ଜନପ୍ରତିନିଧି ଆମ କଥା ରଖିଲେ। ଆମେ ବର୍ତ୍ତମାନ ରହିଛୁ ସତ୍ୟବାଦୀ ବ୍ଲକ ଯେଉଁ କାର୍ଯ୍ୟାଳୟ ରହିଛି, ବିଡ଼ିଓଙ୍କ କାର୍ଯ୍ୟାଳୟ ଆଗରେ ରହିଛୁ, ଏବଂ ସିଧାସଳଖ ଆଲୋଚନା ରଖିବା ଆମ ସହିତ ଯୋଡ଼ି ହେଉଛନ୍ତି ସତ୍ୟବାଦୀ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ବେହେରା। ଯେଉଁ ସାଧାରଣ ଲୋକଙ୍କର ଅଭିଯୋଗ ରହିଛି ତାକୁ ନେଇ ସେ କ'ଣ ପ୍ରତିକ୍ରିୟା ରଖିବେ, ତାଙ୍କ ସହିତ ସିଧାସଳଖ ଆଲୋଚନା ରଖିବା। ସାର୍ କ'ଣ କହିବେ, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଯେଉଁ ଆଜି ଅଭିଯୋଗ କରିଛନ୍ତି ସତ୍ୟବାଦୀ ବୀରନ୍ଦପୁର ବୁଢ଼ିମରା ଗ୍ରାମର ଲୋକମାନେ ଦୀର୍ଘ ଦିନ ହେଲା ପିଇବା ପାଣିର ସୁବିଧା ତାଙ୍କ ପାଖରେ ନାହିଁ, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ନା ଆଜି ତ ସେମାନେ ଅଭିଯୋଗ କରି ଆସିନଥିଲେ, ଆଜି ହଠାତ୍ ଆସିକି ମୋ ରୁମ୍କୁ ଲକ୍ କରିକି ମୋତେ କନଫାଇଣ୍ଡ କରିଥିଲେ, ତାପରେ ମୁଁ ଆଇଆଇସିଙ୍କୁ ଫୋନ୍ କଲା ପରେ, ତାପରେ ଆପଣମାନେ ଆସିଲା ପରେ ମୋତେ କବାଟ ଖୋଲିଲା, ଆଉ ଅଭିଯୋଗ ତ ସେମାନେ ରିଟର୍ନ ଦେଇଥିଲେ ଆଗରୁ, ଆମେ ତାକୁ ଯେଉଁଟାକି ଆମେ ଅଣ୍ଡର ମାନେ ଟ୍ରାନଜିଟ୍ରେ ଥିଲା, ଆମେ ତା'ର ଯାହା ସୁବିଚାର କରିକି ଗୋଟେ ଆଡ଼ିସନାଲ୍ ପମ୍ପ ଅପରେଟର୍ ରଖିକି ତାଙ୍କ ଗାଁକୁ କେମିତି ପାଣି ଯେଉଁ ପାଇବା ପାଇଁ ସେ ବ୍ୟବସ୍ଥା କରୁଛୁ, କିନ୍ତୁ ହଠାତ୍ ସେ ଆସିକି ଏ ଯେଉଁ ଜିନିଷ କଲେ, ଆମେ ଅଭିଯୋଗ ଯାହା ତାଙ୍କର ଇଏ ହେଉଛି 1 ମନ୍ଥ ହୋଇଗଲାଣି ବୋଧେ, 1 ମନ୍ଥ ଭିତରେ କ'ଣ କାର୍ଯ୍ୟକ୍ରମ? 1 ମନ୍ଥ ଭିତରେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ସେଥିରେ ଗୋଟେ ଆଡ଼ିସନାଲ୍ ପମ୍ପ ଅପରେଟର୍ ରଖାହେଇଛି, ତାଙ୍କର ଏ ଯେଉଁ ଜିନିଷଟା ଚୋରା ଜିନିଷ ଗୋଟେ ଥିଲା, କିଛି କହିବା କଥା ଯେ କିଛି ଚାଉଳ ମିଲ୍, ରାଇ ଚୁଡ଼ା ମିଲ୍, ସାର ମିଲ୍, ଏମାନେ ପାଣି ଚୋରେଇକି ନେଇଯାଉଛନ୍ତି, ଯାହାଫଳରେ ତାଙ୍କ ଗାଁକୁ ଯାଉନି, କିନ୍ତୁ ପାଣି ତାଙ୍କ ଗାଁକୁ ଯାଉଛି କିନ୍ତୁ ବହୁତ ସ୍ଲୋରେ ଯାଉଛି, ଯେଉଁଟାକି ଆମ ଦୃଷ୍ଟିଗୋଚର ହୋଇନଥିଲା। ଆମର ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି ସେ ମଧ୍ୟ ମୋର ଦୃଷ୍ଟିଗୋଚର କରିନାହାନ୍ତି,
କିମ୍ବା ଲୋକ ମଧ୍ୟ ମୋର ଦୃଷ୍ଟିଗୋଚର କରିନଥିଲେ। ଯେଉଁ ଫିଲ୍ଡ ଷ୍ଟାଫ୍ ରହିଛନ୍ତି ସେମାନେ ଆପଣଙ୍କୁ ନିହାତି ଭାବରେ ଜଣାଇବା କଥା, ଜଣାଇ ନାହାନ୍ତି ଏଠି ଦୋଷ କାହାର? ନାଇଁ ନାଇଁ ନିଶ୍ଚିତ ଫିଲ୍ଡ ଷ୍ଟାଫ୍ଙ୍କ ଦୋଷ ଅଛି, ସେଥିରେ ଭାବିବାର କିଛି ନାହିଁ। ଫିଲ୍ଡ ଷ୍ଟାଫ୍ଙ୍କ ଦୋଷ ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ କାହାକୁ ଦାୟୀ କରିବେ? ଦାୟୀ ଆମର ଆମରି ଆମର ଡିପାର୍ଟମେଣ୍ଟ ହିଁ ଦାୟୀ ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଆମେ ସତ୍ୟବାଦୀ ବ୍ଲକ ଉନ୍ନୟନ ଅଧିକାରୀ ଯିଏ ରହିଛନ୍ତି କ୍ଷୀରୋଦ କୁମାର ବେହେରା, ତାଙ୍କ ସହିତ ଆଲୋଚନା କରିଥିଲୁ, କାରଣ ଆଜିର ଯେଉଁ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୋଇଛି ଲୋକମାନଙ୍କର ପିଇବା ପାଣିର ଅସୁବିଧାକୁ ନେଇ ଦୀର୍ଘ ଏକ ମାସ ହେଲା ସେମାନେ ଅଭିଯୋଗ କରିଆସିଛନ୍ତି, ଏବଂ ଯାହା ବ୍ଲକ ଉନ୍ନୟନ ଅଧିକାରୀ ଆମ ପାଖରେ ପ୍ରତିକ୍ରିୟା ରଖିଛନ୍ତି ଯେ ଦୀର୍ଘ ଏକ ମାସ ହେଲା ତାଙ୍କର ଅଭିଯୋଗ ଆସିଥିଲା, ସେଥିପାଇଁ ଆମେ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛୁ। କିନ୍ତୁ କେଉଁଠି ନା କେଉଁଠି ଅସୁବିଧା ରହିଛି, ଯେଉଁଥିପାଇଁ ଲୋକମାନେ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆସି ଧାରଣା ଦେଇଥିଲେ ଏବଂ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଏ ଜାଗାରେ ଚାବି ପକାଇଥିଲେ। ଆଉ ସତ୍ୟବାଦୀ ଥାନା ଅଧିକାରୀ ଆସିଲା ପରେ ବର୍ତ୍ତମାନ କିଛି ଆଲୋଚନା ହୋଇଛି, ଆଲୋଚନା ପରେ ତାଙ୍କୁ ସେଠାରୁ ଚାବି ଖୋଲାଯାଇଛି। କିନ୍ତୁ ୟାକୁ ନେଇ ବିଡ଼ିଓ ପ୍ରତିକ୍ରିୟା ରଖିଛନ୍ତି ଯେ ଯେତେବେଳେ ମୋ ପାଖରେ ଅଭିଯୋଗ ଆସିଛି ମୁଁ ନିଶ୍ଚିନ୍ତ ଭାବରେ ଏହାକୁ ପ୍ରଚେଷ୍ଟା କରୁଛି, କିନ୍ତୁ କିଛି ନ କହି ହଠାତ୍ ଆସି ମୋତେ ଚାବି ପକାଇଥିଲେ। ତାହେଲେ କେଉଁଠି ରହିଛି ଅସୁବିଧା ଯେଉଁଥିପାଇଁ ଆଜି ସତ୍ୟବାଦୀ ବ୍ଲକରେ ପୁଣି ଦେଖାଯାଇଛି ପିଇବା ପାଣିର ସମସ୍ୟା? ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।